ଆମେ ଯେଉଁ ପୃଥିବୀରେ ରହୁଛେ ସେଠାରେ ସମ୍ପଦ ସୀମିତ, କିନ୍ତୁ ଆମର ଆବଶ୍ୟକତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଚାଲନ୍ତୁ ଏହି ଆଲୋଚନାରେ ବୁଝିବା କେମିତି ଆମର ଛୋଟ ଛୋଟ ପଦକ୍ଷେପ ଏହି ଗ୍ରହର ଭବିଷ୍ୟତ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ଏ କଥା ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ ତ। ଆମେ ନିଶ୍ୱାସରେ ନେଉଥିବା ପବନଠୁ ଆରମ୍ଭ କରି ପିଉଥିବା ପାଣି ପର୍ଯ୍ୟନ୍ତ ସବୁକିଛି ପ୍ରକୃତିର ହିଁ ତ ଦାନ। ଏହା କେବଳ କହିବା କଥା ନୁହେଁ, ଏହା ହେଉଛି ବାସ୍ତବତା। ଆମର ବଞ୍ଚିବାଟା ହିଁ ଏହି ପ୍ରାକୃତିକ ସମ୍ପଦ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଆଚ୍ଛା, ସଂରକ୍ଷଣ କଥା ବୁଝିବାକୁ ହେଲେ ଆମକୁ ଆଗରୁ ଦୁଇ ପ୍ରକାରର ସମ୍ପଦ ବିଷୟରେ ଜାଣିବାକୁ ପଡ଼ିବ। ଗୋଟିଏ ହେଲା ନବୀକରଣ ଯୋଗ୍ୟ, ମାନେ ଯେମିତି ସୂର୍ଯ୍ୟକିରଣ କି ପାଣି ଯାହା ପ୍ରକୃତିରେ ପୁଣି ଥରେ ତିଆରି ହୋଇଯାଏ। ଆଉ ଅନ୍ୟଟି ହେଲା ଅନବୀକରଣ ଯୋଗ୍ୟ, ଯେମିତିକି କୋଇଲା କି ପେଟ୍ରୋଲ ଯାହା ଥରେ ସରିଗଲେ ଆଉ ଫେରି ଆସେନି। ଆମର ବଢ଼ୁଥିବା ଜନସଂଖ୍ୟା ଆଉ ଶିଳ୍ପ ବିକାଶ, ଏମାନେ ସତେ ଯେମିତି ଗୋଟେ ଅଦୃଶ୍ୟ ରାକ୍ଷସ ଭଳି ଆମର ଏହି ସବୁ ସମ୍ପଦକୁ ବହୁତ ଜୋରରେ ଗିଳି ଚାଲିଛନ୍ତି। ଆଉ ଏହାର ଫଳସ୍ୱରୂପ ଆମେ ଏବେ ଏମିତି ଏକ ସମୟରେ ପହଞ୍ଚିଛେ ଯେଉଁଠି ଆମର ପ୍ରତିଟି ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ ଭାରତର ଜଙ୍ଗଲରେ ପ୍ରାୟ 40,000ରୁ ଅଧିକ ବାଘ ଥିଲେ। କିନ୍ତୁ ଅବୈଧ ଶିକାର ଆଉ ଜଙ୍ଗଲ କ୍ଷୟ ଯୋଗୁଁ ମାତ୍ର କିଛି ଦଶନ୍ଧି ଭିତରେ ଏହି ସଂଖ୍ୟା ଆସି ପହଞ୍ଚିଲା ମାତ୍ର 1827ରେ। ଏଇଟା ଖାଲି ଗୋଟେ ନମ୍ବର ନୁହେଁ, ଏହା ହେଉଛି ଆମ ପରିବେଶ ଉପରେ ହେଉଥିବା ଆକ୍ରମଣର ଏକ ଜ୍ୱଳନ୍ତ ଚେତାବନୀ। ଏହି ଗ୍ରାଫକୁ ଟିକେ ଦେଖନ୍ତୁ, ଏହା ବହୁତ କିଛି କହୁଛି। ଯଦି ଆମେ ଏମିତି ହିଁ ଏସବୁ ବ୍ୟବହାର କରି ଚାଲିବା, ତେବେ ପୃଥିବୀର ସବୁ ପେଟ୍ରୋଲିୟମ ପ୍ରାୟ 50 ବର୍ଷରେ ଆଉ କୋଇଲା ପ୍ରାୟ 100 ବର୍ଷ ଭିତରେ ସରିଯିବ। ଏଇଟା କିଛି ଦୂର ଭବିଷ୍ୟତର କଥା ନୁହେଁ, ଏହା ଆମ ଜୀବନକାଳ ଭିତରେ ହିଁ ଘଟିପାରେ। ଆଉ ଏହାର ପରିଣାମ କ'ଣ ହେବ? ଖାଲି ସମ୍ପଦ ସରିଯିବ ତା ନୁହେଁ। ଜଙ୍ଗଲ କ୍ଷୟ ଯୋଗୁଁ ଜଳବାୟୁ ବଦଳୁଛି, ପ୍ରଦୂଷଣ ବଢ଼ୁଛି ଆଉ ବନ୍ୟଜନ୍ତୁମାନେ ନିଜର ଘର ହରାଉଛନ୍ତି। ଏସବୁ ଗୋଟିଏ ଶୃଙ୍ଖଳା ପରି ପରସ୍ପର ସହ ଏମିତି ଭାବେ ଜଡ଼ିତ। ତେବେ ଏସବୁ ଶୁଣି କ'ଣ ସବୁକିଛି ଶେଷ ହୋଇଗଲା ବୋଲି ଭାବୁଛନ୍ତି? ନା, ଆଦୌ ନୁହେଁ। ଆଶାର କିରଣ ଏବେ ବି ବାକି ଅଛି। ସମାଧାନ ଆମ ହାତରେ ହିଁ ଅଛି। ଆଉ ଏହା 5R ନାମକ ଏକ ସରଳ ନୀତିରୁ ଆରମ୍ଭ ହୁଏ, ଯାହାକୁ ଆମେ ସମସ୍ତେ ଆପଣେଇ ପାରିବା। ଏହି 5R ନୀତି ଆମକୁ ବାଟ ଦେଖାଏ। ପ୍ରଥମ, ରିଫ୍ୟୁଜ୍, ମାନେ ଯାହା ଦରକାର ନାହିଁ ତାକୁ ମନା କରନ୍ତୁ, ଯେମିତି ପ୍ଲାଷ୍ଟିକ୍ ବ୍ୟାଗ୍। ଦ୍ୱିତୀୟ, ରିଡ୍ୟୁସ୍, ଅର୍ଥାତ୍ କମ୍ ବ୍ୟବହାର କରନ୍ତୁ, ଯେମିତି ପାଣି ଆଉ ବିଜୁଳି। ତାପରେ ରିୟୁଜ୍, ମାନେ ପୁଣି ବ୍ୟବହାର। ରିପର୍ପଜ୍, ଅର୍ଥାତ୍ ନୂଆ କାମରେ ଲଗାଇବା। ଆଉ ଶେଷରେ ରିସାଇକଲ୍, ମାନେ ପୁନଶ୍ଚକ୍ରଣ। ମନେ ରଖନ୍ତୁ, ଏହି କ୍ରମଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସବୁଠୁ ଭଲ ଉପାୟ ହେଲା ଆବର୍ଜନା ହିଁ ତିଆରି ନ କରିବା। ସରକାରୀ ନୀତି ଆଉ ବଡ଼ ବଡ଼ ଯୋଜନା ନିଶ୍ଚୟ ଦରକାର, କିନ୍ତୁ ପ୍ରକୃତ ପରିବର୍ତ୍ତନ ସାଧାରଣ ଲୋକଙ୍କଠାରୁ ହିଁ ଆସେ। ଇତିହାସ ଏହାର ସାକ୍ଷୀ ଅଛି, ଯେଉଁଠି ସାଧାରଣ ଲୋକମାନେ ଅସାଧାରଣ କାମ କରି ଦେଖାଇଛନ୍ତି। ଚାଲନ୍ତୁ ଏମିତି ଏକ କାହାଣୀ ଶୁଣିବା, ଯେଉଁଠି ଲୋକମାନେ ଗଛକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଏହା ହେଉଛି ବିଷ୍ଣୋଇ ସମ୍ପ୍ରଦାୟର ଅଦମ୍ୟ ସାହସର ଗାଥା। କଥାଟା ହେଉଛି 1730 ମସିହାର, ଯେତେବେଳେ ରାଜାଙ୍କ ଲୋକ ଖେଜର୍ଲି ଗାଁରେ ଗଛ କାଟିବାକୁ ପହଞ୍ଚିଲେ। ଅମୃତା ଦେବୀ ବିଷ୍ଣୋଇଙ୍କ ନେତୃତ୍ୱରେ 363 ଜଣ ଲୋକ ଗଛକୁ କୁଣ୍ଢାଇ ଧରିଲେ। ସେମାନେ ନିଜ ଜୀବନ ଦେଇଦେଲେ, ହେଲେ ଗଛକୁ କାଟିବାକୁ ଦେଲେନି। ସେମାନଙ୍କର ଏହି ଅବିଶ୍ୱାସନୀୟ ବଳିଦାନ ଆଜି ସାରା ବିଶ୍ୱ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ବିଷ୍ଣୋଇମାନଙ୍କ ବଳିଦାନର ପ୍ରାୟ 200 ବର୍ଷ ପରେ ହିମାଳୟର ପାଦଦେଶରେ ଇତିହାସ ଯେମିତି ନିଜକୁ ପୁଣି ଥରେ ଦୋହରାଇଲା। ଆଉ ଏଥର ମଧ୍ୟ ମହିଳାମାନେ ହିଁ ଆଗକୁ ଆସିଲେ, ନିଜ ଜଙ୍ଗଲ ଆଉ ନିଜ ଜୀବିକାକୁ ବଞ୍ଚାଇବା ପାଇଁ। ଏହି ଆନ୍ଦୋଳନର ନାଁ ଥିଲା ଚିପ୍କୋ, ଯାହାର ସିଧାସଳଖ ଅର୍ଥ ହେଉଛି କୁଣ୍ଢାଇବା। ଯେତେବେଳେ ଠିକାଦାରମାନେ କରତ ଧରି ଆସୁଥିଲେ, ଗାଁର ଲୋକ, ବିଶେଷ କରି ମହିଳାମାନେ ଗଛକୁ କୁଣ୍ଢି ଧରି ଠିଆ ହୋଇଯାଉଥିଲେ। ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏତେ ଶକ୍ତିଶାଳୀ ଥିଲା ଯେ ଏହା ସରକାରଙ୍କୁ ସେହି ଅଞ୍ଚଳରେ 15 ବର୍ଷ ପାଇଁ ଗଛକଟା ବନ୍ଦ କରିବାକୁ ବାଧ୍ୟ କରିଥିଲା। ଜଙ୍ଗଲ ଭଳି ଆଉ ଗୋଟିଏ ସମ୍ପଦ ଅଛି ଯାହା ବିନା ଆମେ ଜୀବନ କଳ୍ପନା କରିପାରିବାନି, ତାହା ହେଉଛି ଜଳ। କିନ୍ତୁ ଆମେ ଏହି ଅମୂଲ୍ୟ ସମ୍ପଦକୁ କେମିତି ପରିଚାଳନା କରୁଛୁ, ଏହାକୁ ନେଇ କିଛି ଗମ୍ଭୀର ପ୍ରଶ୍ନ ରହିଛି। ବଡ଼ ନଦୀବନ୍ଧଗୁଡ଼ିକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଗୋଟିଏ ପଟେ ଏହା ବିଜୁଳି ଉତ୍ପାଦନ, ଜଳସେଚନ ଭଳି ସୁବିଧା ଦିଏ, କିନ୍ତୁ ଅନ୍ୟପଟେ ଏହା ହଜାର ହଜାର ଲୋକଙ୍କୁ ନିଜ ଘରୁ ବିସ୍ଥାପିତ କରେ ଆଉ ବହୁତ ବଡ଼ ଜଙ୍ଗଲ ଓ ଜୈବ ବିବିଧତାକୁ ନଷ୍ଟ କରିଦିଏ। ତେବେ ପ୍ରଶ୍ନ ଉଠୁଛି, ଏହି ବିକାଶର ମୂଲ୍ୟ ପ୍ରକୃତରେ କିଏ ଦେଉଛି? ହେଲେ ସୌଭାଗ୍ୟର କଥା ଯେ ବଡ଼ ନଦୀବନ୍ଧର ବିକଳ୍ପ ବି ଅଛି। ୱାଟରସେଟ୍ ମ୍ୟାନେଜମେଣ୍ଟ ଜରିଆରେ ପାହାଡ଼ ଉପରେ ଛୋଟ ଛୋଟ ବନ୍ଧ ବାନ୍ଧି ଭୂତଳ ଜଳସ୍ତର ବଢ଼ାଯାଇପାରେ। ସେହିପରି ବର୍ଷାଜଳ ଅମଳ ଭଳି ଆମର ପାରମ୍ପରିକ ଜ୍ଞାନକୌଶଳ ବ୍ୟବହାର କରି ସ୍ଥାନୀୟ ସ୍ତରରେ ଜଳ ସଙ୍କଟ ଦୂର କରାଯାଇପାରିବ। ତେବେ ଆମ ଆଗରେ ରାସ୍ତା କ'ଣ?
ଭଲ ଖବର ହେଉଛି ଯେ ଆମ ପୃଥିବୀର ଭବିଷ୍ୟତ କିଛି ପଥରରେ ଲେଖା ହୋଇନି, ଏହା ଆମର ଆଜିର ନିଷ୍ପତ୍ତି ଆଉ କାମ ଦ୍ୱାରା ହିଁ ତିଆରି ହେବ। ଏକ ସୁସ୍ଥ ଭବିଷ୍ୟତ ପାଇଁ କେହି ଜଣେ ଦାୟୀ ନୁହେଁ, ଏହା ଏକ ସାମୂହିକ ପ୍ରୟାସ। ଏହାର 4ଟି ସ୍ତମ୍ଭ ଅଛି: ଆମର ବ୍ୟକ୍ତିଗତ ପଦକ୍ଷେପ, ଆମ ସମାଜର ମିଳିତ କାର୍ଯ୍ୟ, ସରକାରଙ୍କ ଠିକ୍ ନୀତି ଏବଂ ଶିଳ୍ପ ସଂସ୍ଥାମାନଙ୍କର ଦାୟିତ୍ୱ। ଯେତେବେଳେ ଏସବୁ ମିଶିକି କାମ କରିବେ, ସେତେବେଳେ ଯାଇ ପ୍ରକୃତ ପରିବର୍ତ୍ତନ ଆସିବ। ଗୋଟେ କଥା ମନେ ରଖିବାକୁ ହେବ ଯେ ପ୍ରତ୍ୟେକ ପଦକ୍ଷେପର ମୂଲ୍ୟ ରହିଛି। ବିଜୁଳି ବନ୍ଦ କରିବା ହେଉ କିମ୍ବା ଗୋଟେ ଗଛ ଲଗାଇବା ହେଉ, ଏହିସବୁ ଛୋଟ ଛୋଟ କାମ ମିଶି ହିଁ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। କୌଣସି ବି ପ୍ରୟାସ ଛୋଟ ନୁହେଁ। ଆମର ସମ୍ପଦ ସୀମିତ ହୋଇପାରେ, କିନ୍ତୁ ଆମର ସମ୍ଭାବନା ଅସୀମ। ଆମେ କେଉଁ ଭବିଷ୍ୟତ ବାଛିବା? ଏମିତି ଏକ ଭବିଷ୍ୟତ ଯେଉଁଠି କେବଳ ଅଭାବ ଆଉ କ୍ଷୟ ରହିବ, ନା ଏମିତି ଏକ ଭବିଷ୍ୟତ ଯେଉଁଠି ମନୁଷ୍ୟ ଆଉ ପ୍ରକୃତି ଏକାଠି ହସିବେ? ନିଷ୍ପତ୍ତି ଆମ ସମସ୍ତଙ୍କ ହାତରେ।